ଲୋକାଲ୍ ଲିଙ୍କ୍ଟା କେମିତି ରହିଲାନି ସାର୍? ସେ କେମିତି ଜାଣିଲେ ସେଙ୍କ ଗୋଲ୍ଡ, ସେ କେମିତି ଜାଣିଲେ ତାର ରୁଟ୍? ମୁଁ କ'ଣ କହିଲି ଆପଣମାନଙ୍କୁ, ମାନେ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ଯାହା ଏବେ ମୋ ପାଖରେ ଆପଣମାନଙ୍କୁ ସେୟାର କରିପାରିବି ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ଦେ ଆର୍ ଭେରି ପ୍ରଫେସନାଲ୍ କ୍ରିମିନାଲ୍ସ, ଦେ ଆର୍ ଭେରି ପ୍ରଫେସନାଲ୍ କ୍ରିମିନାଲ୍ ସେଇଟାକୁ ଆପଣ ରୁଲ୍ ଆଉଟ୍ କରିପାରିବେ ସେଇଟା ଆମେ ତାଙ୍କର ଷ୍ଟେଟ୍ରୁ ଭେରିଫାଏ କରିବୁ। ୟୁପିରୁ ବିହାରରୁ ପୋଲିସ ଆସିକି ଯଦି ଓଡ଼ିଶାରେ ସକ୍ସେସ୍ ହେଉଛନ୍ତି ଭାଇ, ଯାଜପୁର ରୋଡ଼ରେ ସକ୍ସେସ୍ ହେଇଛନ୍ତି ଗିରଫ କରିବାରେ ସୁନା ଚୋରି ଘଟଣାରେ, ତାହେଲେ ଯାଜପୁର ପୋଲିସ କାହିଁକି ବାହାରେ ଯାଇକି ସକ୍ସେସ୍ ହେଇପାରିବ? ସକ୍ସେସ୍ ହେଲା ତେବେ ତ ଯାଇକି ଗୋଟେ ଏସ୍ଏମ୍ଓକୁ ନେଇକି, ଇଏ ଆଠ ଜଣ ଭିତରେ ଇନଭଲ୍ଭ ନାହିଁ, ଆଠ ଜଣ ଭିତରେ ହି ଇଜ୍ ୱାନ୍ ଅଫ୍ ଦ ଆକ୍ୟୁଜ୍ ସହଯୋଗୀ। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆମର ଥିଙ୍କିଂଟା ବୁଝନ୍ତୁ। ନାଇଁ ଆପଣ ଯେଉଁ କଥା କହୁଛନ୍ତି, ହି ଇଜ୍ ୱାନ୍ ଅଫ୍ ଦ ଆକ୍ୟୁଜ୍ ସାର୍। ଗୋଟେ ଆମେ ସାର୍ ଏତିକି ଖେଳ ଆମେ ବୁଝିବା ପାଇଁ ଚାହୁଁଛୁ ସାର୍, ଆମେ ବୁଝିଲୁ କି ବର୍ତ୍ତମାନ ଯେ ଏ ଘଟଣାରେ ଆମେ ପ୍ରକୃତରେ ଡକାୟତ ଗ୍ରୁପକୁ ଧରିନାହାନ୍ତି, କେବଳ ଗୋଟେ ଆଇ ୱାସ୍ କରିବା ପାଇଁ ପୋଲିସ ଗୋଟେ ଆବସୋଲ୍ୟୁଟଲି ନୋ। ଆମେ ଆପଣଙ୍କୁ ଏଇଟା ପଚାରିବା ପାଇଁ ଯାଉଛୁ ଆମର। ଏବେ ମୁଁ ସବୁ ଯାକ ଡିଟେଲ ମିଡିଆରେ ସେୟାର କରିପାରିବି ନାହିଁ, କିନ୍ତୁ ସହଯୋଗ କରୁଥିଲା, ଏଙ୍କ ପାଖରୁ ରିକୋଭରି କରିକି ନେଇକି ବାଲେଶ୍ୱରରେ ପହଞ୍ଚେଇବା ଭଲ ମନ୍ଦ କରିଥିଲା, ଏ ସେଙ୍କ ଗୋଟେ ନ ଦେଇଥାଇପାରେ ତା ପାଖରୁ ସାର୍ ଗୋଟିଏ ଜିନିଷ ବି କିଛି ଜିନିଷ ଜବତ କରିପାରିଲେନି, ଯେଉଁଟାକି ଆମ ମନରେ ଗୋଟେ ସନ୍ଦେହ ପ୍ରକାଶ କରୁଛି, ସେ ଅନ୍ୟ କୌଣସି କେସ୍ରେ ଇନଭଲ୍ଭ ଥିବ, ପୋଲିସ ତାକୁ ଗିରଫ କରିକି ଏଇ କେସ୍ରେ ଇନଭଲ୍ଭ ଅଛି ବୋଲି। ଆଜ୍ଞା ଆମ ପାଖରେ CCTV ଫୁଟେଜ୍ ଅଛି ଯେଉଁଥିରେ କି ଇଏ ଲୋକ ତାଙ୍କୁ ସାହାଯ୍ୟ କରିଛି, ଆଣ୍ଡ ରିମେନିଂ ପାର୍ଟ ଅଫ୍ ଦ ଆପଣ ଯେଉଁ ରିକଭରି କଥା କହୁଛନ୍ତି, ଆମେ ଏବେ ବି ଇନଭେଷ୍ଟିଗେସନ୍ ଚାଲିଅଛି, ଆମେ ତାକୁ ଫଲୋ କରିକି ଆଜ୍ଞା ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ପୁରା ସରିନି ନା, ତ ଏବେ ମୁଁ ଆପଣଙ୍କୁ ମାନେ କମ୍ପ୍ଲିଟ୍ ଡିଟେଲ୍ ସେୟାର କରିହେବନି। ଆକ୍ୟୁଜ୍ ପାଖରୁ ତଥ୍ୟ ଗ୍ରହଣ ହେଇଛି ଆଜ୍ଞା, ପରନ୍ତୁ ଇନଭେଷ୍ଟିଗେସନ୍ ଇଜ୍ ନଟ୍ ୟେଟ୍ କମ୍ପ୍ଲିଟେଡ୍, ତ ମାନେ ବର୍ତ୍ତମାନ ମୁଁ ମାନେ ଟାଇମ୍ ଏମିତି ମାନେ ଭେରି ଡିଫିକଲ୍ଟ। ଆଜ୍ଞା ଦେଖନ୍ତୁ, ମାନେ ଆଟ୍ ଦିସ୍ ପଏଣ୍ଟ ଅଫ୍ ଟାଇମ୍ ଯାହା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସେୟାର କରିପାରିବି ସେଇଟା ମୁଁ କରୁଛି, କାହିଁକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଯାଜପୁର ରୋଡ୍ ପୋଲିସ ଉପରେ ହଜିଗଲା, କାହିଁକି ନା ଦିନ ଦୁଇ ପରେ ଚୋରି ହେଲା, ଆଜିକି ମାସେ ହେଇଗଲା କେହି ଚୋର ଧରା ପଡ଼ୁନାହାନ୍ତି, ଆଜିକି ହେଇଗଲା ସାର୍ କିଛି ହଉନି, ପୋଲିସ ବାଲା ଖାଲି କହୁଛନ୍ତି ଯେ ଇନକ୍ୱାରି ଚାଲିଛି। ଆଜ୍ଞା ଦେଖନ୍ତୁ, ପୋଲିସର ଆକ୍ଟିଭିଟି ଚାଲିଛି, ମାନେ କେତେଟା ଜିନିଷ ହେଉଛି କି ମାନେ ମାନେ ପବ୍ଲିକ ଫ୍ରଣ୍ଟରେ ଆସୁନି, ପରନ୍ତୁ ତାର ମାନେ ଇଏ ନାହିଁ କି ପୋଲିସ କିଛି କାମ କରୁନି। ଆଜ୍ଞା ସେ ଟାଇମ୍ ଲାଇନ୍ଟା ତ ଏକ୍ଜାକ୍ଟଲି ଦେଖନ୍ତୁ, ମାନେ ଆପଣ କହିବେ ତ ସେଟା ତ ମୁସ୍କିଲ ଅଛି, ପରନ୍ତୁ ୟେସ୍ ଦ ଏଫର୍ଟ ଆର୍ ଷ୍ଟିଲ୍ ଗୋଇଂ ଅନ୍। ଆଜ୍ଞା ସେ ମୁଁ କହିଲି, ମାନେ ଆଠ ଜଣ ଅଭିଯୁକ୍ତ ଇଏ କେସ୍ରେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହେଇଛନ୍ତି,
ସେ ଭିତରୁ ହି ଇଜ୍ ୱାନ୍ ଅଫ୍ ଦ ଆକ୍ୟୁଜ୍ଡ ସାର୍ ଏଇ ଯେଉଁ ଆଠ ଜଣ ଯାକ କେଉଁ ଷ୍ଟେଟ୍ର ଏବଂ କେଉଁଠି ବର୍ତ୍ତମାନ ସେମାନଙ୍କର ଇଏ କେଉଁ ଜିଲ୍ଲା ସେଇଟା ଆଜ୍ଞା ଦେଖନ୍ତୁ ମୋଷ୍ଟ ଅଫ୍ ଦେମ୍ ଆର୍ ଫ୍ରମ୍ ବିହାର ମୋଷ୍ଟ ଅଫ୍ ଦେମ୍ ଆର୍ ଫ୍ରମ୍ ବିହାର ସେଇ ଜିନିଷକୁ ନେଇକି ଆମର ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଲୋକାଲ୍ ଲିଙ୍କ୍ କିଛି ମିଳିଛି ଲୋକାଲ୍ ଲିଙ୍କ୍ ଏପର୍ଯ୍ୟନ୍ତ କିଛି ଆସିନି ସାର୍ ଆମେ ଯେ ବହୁତ ଖତରନାକ ଏରିଆରେ ଯେଉଁ ପୋଲିସ ବହୁତ ଦିନ ଧରି ଲଢ଼େଇ କରିଥିଲା ବହୁତ ଦିନ ଲାଗି ଏ ଆକ୍ୟୁଜ୍ ଅଛି ଦେଖନ୍ତୁ ବହୁତ ମାନେ ଏଫର୍ଟ ନିଆହେଇଛି ଏ କେସ୍କୁ ଆଇଡେଣ୍ଟିଫାଏ ଡିଟେକ୍ଟ କରିବା ପାଇଁ ଜଣେ ଆମେ ଜଣେ ଆକ୍ୟୁଜ୍କୁ ଆମେ ଏବେ ଧରିକି ନେଇକି ଆସିଛୁ ଆଣ୍ଡ ଫର୍ଦର ଇନ୍ଭେଷ୍ଟିଗେସନ୍ ଜାରି ରହିଛି ଆମେ ହୋପ୍ଫୁଲ୍ ଅଛୁ କି ଆହୁରି ଆକ୍ୟୁଜ୍କୁ ଆମେ ପାଇବୁ ତାଙ୍କ ପାଖରୁ ବର୍ତ୍ତମାନ ଆମେ ଗୋଟେ ମୋବାଇଲ୍ ଫୋନ୍ ପାଇଛୁ ଆଣ୍ଡ ବାକି ଯେଉଁ ଲୁଟ୍ର ଯେଉଁ ଜିନିଷ ଅଛି ତା ରିକଭରି ପାଇଁ ଇନ୍ଭେଷ୍ଟିଗେସନ୍ ଜାରି ରହିଛି ସେ ଲୋକେସନ୍ ଡିସ୍କ୍ଲୋଜ୍ କରିହେବନି ଗତକାଲି ସାର୍ ଆମେ ଯେଉଁ କିଛି ବାହାରୁ ସୂଚନା ମିଳୁଛି ସେ ପ୍ରକୃତରେ ବିହାର ପାଟନା ଜେଲ୍ରୁ ଯେଉଁ ମାନେ ବ୍ଲୁ ପ୍ରିଣ୍ଟ ହେଇଥିଲା ସେ ସମ୍ପର୍କରେ ଆପଣ ଯାଇଛନ୍ତି ପାଟନା ଜେଲ୍କୁ ଯାଇଛନ୍ତି ଅନେକ ଆକ୍ୟୁଜ୍ ଅଛି ଆଣ୍ଡ ଇଏ ଆକ୍ୟୁଜ୍କୁ ଡ୍ୟୁରିଂ ଦ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଆଫ୍ଟର ଲାର୍ଜ ନମ୍ବର ଅଫ୍ ଆନାଲିସିସ୍ ସି ସି ଟିଭି ଆଣ୍ଡ ଅଦର ମୋବାଇଲ୍ ଆନାଲିସିସ୍ ଆମେ ପାଇଛୁ ଆଣ୍ଡ ତାକୁ ଆଜି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାହବ ନାଇଁ ମାନେ ଦେଖନ୍ତୁ ମାନେ ସେ ଜାଗାରେ ସେମାନେ ଥିଲେ ପରନ୍ତୁ ହି ୱାଜ୍ ଅଲସୋ ଭେରି ମଚ୍ ପାର୍ଟ ଅଫ୍ ଦ କ୍ରାଇମ୍ ବାହାରୁ ସପୋର୍ଟ ମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କୁ ଆପଣ ଏତେ ଧରିନାହାନ୍ତି ଆଜ୍ଞା ଇଏ କେସ୍ରେ ଟୋଟାଲ ଆଠ ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହେଇଛନ୍ତି ସେଇଥିରୁ ଜଣଙ୍କୁ ପୋଲିସ ଧରିଛି ଆମର ଯେଉଁ ଜିନିଷ ଯେଉଁଟା ବାଲେଶ୍ୱରରେ ସେମାନେ ଦେଇଥିଲେ ଆପଣ ନିଜେ କହିଲେ ଯେ ବାଲେଶ୍ୱରରେ ସେମାନେ ଦେଇକି ଏସ୍କେପ୍ କରିଗଲେ ଏମ୍ ଇଏ ମଧ୍ୟ ବାଲେଶ୍ୱରର ଜଣେ ସପୋର୍ଟ ସିଷ୍ଟମ୍ ଭିତରୁ ଜଣେ ତ ଜିନିଷ ଆମର ରିକଭରି କାହିଁକି ହେଇପାରିଲା ଜିନିଷ ରିକଭରି ଏବେ ଆମର ମୁଁ କ'ଣ କହିଲି ଇନ୍ଭେଷ୍ଟିଗେସନ୍ ଇଜ୍ ଷ୍ଟିଲ୍ ନଟ୍ ଓଭର ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି ଜିନିଷ ରିକଭରି ପାଇଁ ଆମେ ହୋପ୍ଫୁଲ୍ ଅଛୁ ଆଣ୍ଡ ଫର୍ଦର ଅପଡେଟ୍ ଆମେ ଆପଣଙ୍କୁ ଯେମିତି ଆଉ ଡିଟେଲ୍ ହେବ ଜଣେଇବୁ ସାର୍ ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛୁ ଇଏ ସାର୍ ସେକୋ ଗୋଲ୍ଡ କ୍ରାଇମ୍ରେ ଅଛି ନା ଆପଣମାନେ ଜାଣିଥିବେ କି ଗତ ମାସ 15 ଦିନ ସେନ୍କୋ ଗୋଲ୍ଡେନ୍ ଡାଇମଣ୍ଡ ଶୋରୁମ୍ରୁ ଜୁଏଲରୀ ସପ୍ରୁ ଯାଜପୁର ରୋଡ଼୍ରେ ଯେଉଁଟା ଅଛି ସେଥିରୁ ଗୋଟେ ଡକାୟତି ହେଇଥିଲା ସେ ଜିନିଷକୁ ନେଇକି ଯାଜପୁର ରୋଡ଼୍ ପୋଲିସ୍ ଷ୍ଟେସନ୍ରେ ଗୋଟେ ଡକାୟତି କେସ୍ ରୁଜୁ ହେଇଥିଲା ଆଣ୍ଡ ତାକୁ ନେଇକି ଯାଜପୁର ଜିଲ୍ଲା ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ହେଇଥିଲା ଆଣ୍ଡ ସେ ଟିମ୍ ଡିଫରେଣ୍ଟ ତଥ୍ୟ ଗୁଡ଼ାକୁ ଆନାଲାଇଜ୍ କଲେ ଆଣ୍ଡ ଭେରିଅସ୍ ସି ସି ଟିଭି ଫୁଟେଜେସ୍ ଗୁଡ଼ାକୁ ମଧ୍ୟ ଚେକ୍ କଲେ ଆଣ୍ଡ ସେଇଥିରେ ଡ୍ୟୁରିଂ ଦ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ କି ଶୋରୁମ୍ ଭିତରେ ଯେଉଁ ଆସିଥିଲେ ସେଇଥିରେ 6 ଆକ୍ୟୁଜ୍ ଥିଲେ ପ୍ଲସ୍ ଆହୁରି 2 ଆକ୍ୟୁଜ୍ଡ ପଛରେ ଥିଲେ ଯେଉଁମାନେ କି ବାଲେଶ୍ୱର ଏରିଆରେ ଥିଲେ ସେଇଥିରୁ 4 ଆକ୍ୟୁଜ୍ ଟୁୱାର୍ଡ଼ସ୍ ବାଲେଶ୍ୱର ସେମାନେ ଗଲେ ଆଣ୍ଡ ସେଇଠୁ ବାକି ଅଭିଯୁକ୍ତମାନେ ତାଙ୍କୁ ସେଇଠୁ ଖସିବାରେ ହେଲ୍ପ କଲେ ସେଇ ଭିତରୁ ଗୋଟେ ଆକ୍ୟୁଜ୍କୁ ଆଜି ଆମେ ଆରେଷ୍ଟ କରୁଛୁ ଆଉ ତାକୁ କୋର୍ଟ ଚାଲାଣ କରିବୁ ଆକ୍ୟୁଜ୍ର ନାଁ ହେଉଛି ରୂପେଶ କୁମାର ସେ ବିହାରର ଅଛି ବୈଶାଳୀ ଡିଷ୍ଟ୍ରିକ୍ଟରେ ଯେଉଁ 3 ମୋଟରସାଇକେଲ ୟୁଜ୍ କରାହେଇଥିଲା ଫର୍ ଦ କମିଶନ୍ ଅଫ୍ ଦ କ୍ରାଇମ୍ ସେ ଜିନିଷ ରିକଭର କରାହେଇଛି ଆଣ୍ଡ ବାକି ଜିନିଷ ଉପରେ ଆମର ଇନ୍ଭେଷ୍ଟିଗେସନ୍ ବର୍ତ୍ତମାନ ବି ଚାଲିଛି ଇନ୍ଭେଷ୍ଟିଗେସନ୍ ଇଜ୍ ଅନ୍ଗୋଇଂ ପ୍ରୋସେସ୍ ଇନ୍ଭେଷ୍ଟିଗେସନ୍ ଏବେ ବି ଚାଲିଛି ଆଜ୍ଞା ଠିକ୍ ଅଛି ଥ୍ୟାଙ୍କ ୟୁ